ମୁଁ ଅନୁରାଧା ରକ୍ଷିତ, ପ୍ରିନ୍ସିପାଲ ଡିପିଏସ୍ କଳିଙ୍ଗର। ଆଜି ଆମର ଆନୁଆଲ୍ ଫଙ୍କସନ୍ ସେଲିବ୍ରେଟ୍ କରାହେଉଛି। ଏଇ ଏଇ ସେଲିବ୍ରେସନ୍ ଦୁଇ ଦିନ ହେଇଛି, କାଲି ଆଉ ଆଜି, କାରଣ ଆମେ ଏଇଟାରେ ବିଶ୍ୱାସ କରୁ ଯେ ପ୍ରତି ପିଲା ତାଙ୍କୁ ସିଏ କେମିତି ଭାଗ ନେଇପାରିବେ। ସୋ ସେଇଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁ ପ୍ରତି ପିଲାକୁ ଷ୍ଟେଜ୍ ଉପରେ ଆଣିବା ପାଇଁ। ଆଜି ଆମେ କ୍ଲାସେସ୍ 8, 9 ଆଉ 11 ର ପ୍ରୋଗ୍ରାମ୍ ରଖିଛୁ, ଆଉ କାଲି ଆମର ପ୍ରୋଗ୍ରାମ୍ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଥିଲା। କାଲି ଆମର ଚିଫ୍ ଗେଷ୍ଟ ଥିଲେ ଲେଫ୍ଟନାଣ୍ଟ ଜେନେରାଲ ନୃସିଂହ ପ୍ରସାଦ ପାଢ଼ୀ, ରିଟାୟାର୍ଡ଼, ଆଉ ତା ସାଙ୍ଗରେ ଥିଲେ ୱିଙ୍ଗ କମାଣ୍ଡର ରାଜଲକ୍ଷ୍ମୀ ପୃଥ୍ୱୀରାଜ। ଆଜିର ମୁଖ୍ୟ ଅତିଥି ହେଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, IPS, ଆଉ ଆମର କଟକର ମେୟର ସୁଭାଷ ଚନ୍ଦ୍ର ସିଂ। ଆମ କାର୍ଯ୍ୟକ୍ରମ ଦେଖିକରି ସେମାନେ ବହୁତ ଖୁସି ହୋଇଛନ୍ତି, ଏବଂ ମୁଁ ଆମେ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି ତାଙ୍କର ମୂଲ୍ୟବାନ କଥାରେ, ଯେଉଁ ସ୍ପିଚ୍ ଦେଇଛନ୍ତି ସେଥିରେ ଆମେ ବୁଝିପାରିଛୁ ଯେ ସେମାନେ ଏଇଠୁ ବିଶେଷ ମେମୋରିଜ୍ କିଛି ନେଇକି ଯାଇଛନ୍ତି, ଯାହାକୁ ସେ ଚେଷ୍ଟା କରିବେ ଆଗକୁ ଆମେ ଅନ୍ୟ ସ୍କୁଲ ସାଙ୍ଗରେ କେମିତି ମିଶିକିରି କିଛି କରିପାରିବା। ଡିପିଏସ୍ କଳିଙ୍ଗ ଆକ୍ଚୁଆଲି DPS ସୋସାଇଟି ଅଣ୍ଡରରେ, ତା ଅଣ୍ଡରରେ ବହୁତ ସ୍କୁଲ୍ସ ଅଛି, ଇଣ୍ଡିଆ ସାରା ସ୍କୁଲ୍ ଅଛି, ସବୁ ଷ୍ଟେଟ୍ରେ ସ୍କୁଲ୍ ଅଛି। ଆଉ DPSର ଗୋଟିଏ ପ୍ରିନ୍ସିପଲ୍ ଯେଉଁଟା କୁହାଯାଇପାରିବ କି ଇଥୋସ୍ ଯେଉଁଟା କୁହାଯାଇପାରିବ, ଯେ ଆମେ ପାଠ ସାଙ୍ଗରେ ସବୁବେଳେ ଚେଷ୍ଟା କରୁ ପିଲାଙ୍କୁ ଅଲରାଉଣ୍ଡ ଡେଭଲପମେଣ୍ଟ କରିବାକୁ, କୋ କରିକୁଲାର ଆକ୍ଟିଭିଟିଜ୍, ସ୍ପୋର୍ଟସ୍ ଆକ୍ଟିଭିଟିଜ୍, ଆଉ ଆମେ ଦେଖିଛୁ ଯାହାଦ୍ୱାରା ଆମ ପିଲାମାନେ କେବଳ ରାଜ୍ୟରେ ନୁହେଁ, ସେମାନେ ଇଭେନ୍ ଆମର ଇଣ୍ଡିଆ ଅର୍ ନ୍ୟାସନାଲ୍ ଲେଭେଲ, ଇଭେନ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ରିପ୍ରେଜେଣ୍ଟ କରୁଛନ୍ତି। ସେଇଟା ହିଁ ଆମର ମୁଖ୍ୟ ଗୋଲ୍। ଏଠି ବହୁତ ବଢ଼ିଆ ଲାଗୁଛି, ଏଇଟା ଆମର 21st ଆନୁଆଲ୍ ଫଙ୍କସନ୍, ଏଇଟା ବହୁତ ବଢ଼ିଆ ଲାଗୁଛି, ମାହୋଲଟା ବହୁତ ସୁନ୍ଦର। ଆଉ ହଁ, କାଲି ହେଇଥିଲା ଛୋଟ ପିଲାଙ୍କର, ଆଜି ବଡ଼ ପିଲାଙ୍କର ହେଉଛି। ଆଉ ମୁଁ ୱେଷ୍ଟର୍ନ ଡ୍ୟାନ୍ସରେ ଅଛି, ଥାଇ ଡ୍ୟାନ୍ସରେ, ଆମକୁ ବହୁତ ସୁନ୍ଦର ସୁନ୍ଦର କଷ୍ଟ୍ୟୁମ୍ ମିଳୁଛି, ବଢ଼ିଆ ମେକଅପ୍ କରାହେଇଛି ମୋତେ ଭାରି ବଢ଼ିଆ ଲାଗିଲା ଏଠାର ଆନୁଆଲ୍ ଫଙ୍କସନ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।